ଗାଁର ଗୋଟେ ପିଲା ବର୍ତ୍ତମାନ କେମିତି କାନ୍ଦି କାନ୍ଦି ଯାଉଛି। ବର୍ତ୍ତମାନ ତାକୁ ସ୍କୁଲ ଡକା ହେଉଛି, ସେ ସ୍କୁଲ ଯାଉଛି। ବର୍ତ୍ତମାନ ତା ମୁହଁଟା ଦେଖନ୍ତୁ, ମୁହଁଟା ତା କାନ୍ଦଟା ତ ପୁରା ଅଲଗା ପ୍ରକାର କାନ୍ଦୁଛି। ଦେଖୁନ ବାଡ଼େଇବା ବୁଡ଼ୁଛି, ବାଡ଼େଇବା ବୁଡ଼େ ତା ଚୁଡ଼ି ଅଛି, ପାଠ ପଢ଼ିବନି ଯିବ କୁଆଡ଼େ। ସେ ଗୋଟେ ଚାରିଆଡ଼େ ବୁଲୁଛି। ଆମେ ବି ତାଙ୍କ ପଛରେ ପଛରେ ଗୋଡ଼େଇଛୁ। ବର୍ତ୍ତମାନ ଦେଖାଯାଉଛି ତାଙ୍କ ବାପାଙ୍କ ପାଖକୁ ପଳେଇଲେଣି। ବାପା ବର୍ତ୍ତମାନ ବାପାଙ୍କ ପାଖକୁ ଯାଇଛନ୍ତି। ପାଠ ପଢ଼ିବ ନା ନାହିଁ? ପାଠ ପଢ଼ିବ ନା ନାହିଁ? ସେ କହିଦିଅନ୍ତୁ। ଆରେ ଆର ଟିକେ ଅନଉନାହାନ୍ତି। ପାଠ ପଢ଼ିବ ନା ନାହିଁ? ଏ ଗୋଇଠା ବେଳେ କ'ଣ ହେବ? ପାଠ ପଢ଼ିବ ନା ନାହିଁ? ଶିବଙ୍କ ତ୍ରିଶୂଳ ତମକୁ କେଞ୍ଚା ହେବ। ତୁ ସେଟା କଣ୍ଟା ବାଡ଼ି ହବ ତା ସବୁ। ମୁଁ କାହିଁ କରିଛୁ? ସେଠି ଦୁଇଟା ଉପରେ ଲାଗିଥିଲା।